Please take my namaskar. My name is Sunakar Singh. Welcome to our channel Health and Yoga Tips. ଆଜି ମୁଁ ବ୍ରାହ୍ମୀର ଉପକାରିତା ବିଷୟରେ ଆପଣମାନଙ୍କୁ କିଛି କହିବି। ଏହା ହେଉଛି ବ୍ରାହ୍ମୀ। ଏହା ସାଧାରଣତଃ ସନ୍ତସନ୍ତିଆ ଜାଗାମାନଙ୍କରେ ଥାଏ। ଏହାକୁ ଖୁବ୍ କମ୍ ଲୋକ ଜାଣନ୍ତି ଏବଂ ଯେଉଁମାନେ ବି ଜାଣିଛନ୍ତି ଏହାର ଉପକାରିତା ବିଷୟରେ ସେମାନଙ୍କୁ ଜଣା ନାହିଁ, କେବଳ ଘରେ ରଖିଛନ୍ତି। ଏହାର ଉପକାରିତା ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ब्राह्मी मस्तिष्क और शरीर दोनों की तंदुरुस्त रखती है। ब्राह्मी एक ब्रेन टॉनिक है। ब्राह्मी मस्तिष्क के नसे नसे होंगे मजबूत और आप बन जाएंगे एक से बढ़कर एक यादगार। ଏହାକୁ ସେବନ କରିବା ଦ୍ୱାରା ମାନବ ବିଦ୍ୟା ବୁଦ୍ଧିରେ ବୃହସ୍ପତି ତୁଲ୍ୟ ଜ୍ଞାନବନ୍ତ, କନ୍ଦର୍ପ ତୁଲ୍ୟ ସୁନ୍ଦର ଓ ପବନ ତୁଲ୍ୟ ବେଗ ଗମନଶୀଳ ଓ ଶକ୍ତିଶାଳୀ ହୋଇଥାଏ। ଏହାର କେତେଗୁଡ଼ିଏ ପତ୍ରକୁ ଆଣି ଛେଚି ଚିପୁଡ଼ି ସେଥିରୁ ରସ ବାହାର କରି ସେହି ରସ ସହିତ କିଞ୍ଚିତ ମହୁ ମିଶାଇ ପିଲାମାନଙ୍କୁ ଖୁଆଇଲେ ପିଲାମାନେ ବିଦ୍ୟା ବୁଦ୍ଧିରେ ଅତ୍ୟନ୍ତ ପ୍ରବୀଣ ହୁଅନ୍ତି ଏବଂ ଯାହାଙ୍କ ଠାରେ ଅପସ୍ମାର, ଉନ୍ମାଦ, ମସ୍ତିଷ୍କ ବିକୃତି ରୋଗ ଥାଏ ତାହା ଅଳ୍ପ ଦିନ ମଧ୍ୟରେ ଭଲ ହୋଇଯାଏ। ବ୍ରାହ୍ମୀ ପତ୍ରର ରସ ସହିତ ଗାଈ ଦୁଧ ମିଶାଇ ସେବନ କରାଇଲେ କାଶ, ଶ୍ୱାସ, ଯକ୍ଷ୍ମା, ବ୍ରଣ, ବାଗି ପ୍ରଭୃତି ଭଲ ହୋଇଯାଏ। ଏହାର ପତ୍ରକୁ ଗାଈ ଘିଅ ଦ୍ୱାରା ଭାଜି ଖାଇଲେ ସ୍ମରଣ ଶକ୍ତି ବଢ଼େ ଏବଂ କଣ୍ଠସ୍ୱର ମଧୁର ହୁଏ। ଏହାକୁ ଖାଇବା ଦ୍ୱାରା ପେଟର ଯାବତୀୟ ବିକାର, ଶୂଲ, ଉଦରାମୟ ଭଲ ହୁଏ। ଏହାର ସମସ୍ତ ଅଂଶକୁ ଏକତ୍ର ବାଟି ସେଥିରେ କିଛି ଘିଅ ଓ କିଛି ମହୁ ମିଶାଇ ପ୍ରତ୍ୟହ 2 ବେଲା ସେବନ କରାଇଲେ ମୁକ ମଧ୍ୟ ଅତି ଚତୁର ଭାବରେ କଥା କହିପାରେ। ଏହାର ରସ ସାଙ୍ଗରେ ଅଶ୍ୱଗନ୍ଧା ଚୂର୍ଣ୍ଣ ମିଶାଇ 15 ଦିନ ପର୍ଯ୍ୟନ୍ତ ସେବନ କରାଇଲେ ଦେହ ଅତ୍ୟନ୍ତ ସୁନ୍ଦର ହୁଏ। ସବୁ ପ୍ରକାର ଚର୍ମ ରୋଗ ନିବାରଣ ହୋଇ କାନ୍ତି ବୃଦ୍ଧି ହୋଇଥାଏ। ବ୍ରାହ୍ମୀ ପତ୍ରକୁ ବାଟି ଯେକୌଣସି କ୍ଷତରେ ଲଗାଇଲେ ତାହା ଚଞ୍ଚଳ ଶୁଖିଯାଏ। ଏହାର ରସ ସାଙ୍ଗରେ ଯଷ୍ଟିମଧୁ ଚୂର୍ଣ୍ଣ, ମହୁ ମିଶାଇ ପାନ କଲେ ଜଣେ ବ୍ୟକ୍ତି ଜ୍ଞାନବନ୍ତ ହୋଇପାରିବ। ଏ ବ୍ୟକ୍ତିଙ୍କର ଅଧିକ ଭାବରେ କଣ୍ଠସ୍ୱର ମଧୁର ହୁଏ, ଦୃଷ୍ଟିଶକ୍ତି ବଢ଼େ ଏବଂ ସୌନ୍ଦର୍ଯ୍ୟ ହୁଏ। ବ୍ରାହ୍ମୀ ରସରେ ମିଶ୍ରି ଗୁଣ୍ଡା ମିଶାଇ ସେବନ କରାଇଲେ ଶିରପୀଡ଼ା ନିବାରିତ ହୁଏ। ପୁଷ୍ୟା ନକ୍ଷତ୍ର କିମ୍ବା ଗୁରୁ ପୂର୍ଣ୍ଣିମା ଦିବସରେ ବ୍ରାହ୍ମୀ ମୂଲକୁ ଆଣି ପିଲାମାନଙ୍କର, ବାଲକ ବାଲିକାମାନଙ୍କର ବାହୁରେ ଧାରଣ କଲେ ସେମାନେ ବିଦ୍ୟା ବୁଦ୍ଧିରେ ଅତ୍ୟନ୍ତ ପ୍ରବୀଣ ହୁଅନ୍ତି। ଗୃହରେ ବ୍ରାହ୍ମୀ ଗଛ ଆଣି ରଖିଲେ ସେ ଗୃହରେ ସମସ୍ତଙ୍କର ଦେହ ଭଲ ରହେ। ବ୍ରାହ୍ମୀ ପତ୍ରକୁ ଖାଇବା ଦ୍ୱାରା ଆମ ଶରୀରର ସବୁ ପ୍ରକାର ରୋଗ ଠିକ୍ ହୋଇପାରୁଛି। କଥାରେ ଅଛି, ବିଶ୍ୱାସରେ ହିଁ ସଫଳତା ଏବଂ ବିଶ୍ୱାସରେ ହିଁ ବିଶ୍ୱ। ଯଦି ଆପଣମାନଙ୍କୁ ମୋର କଥା ବିଶ୍ୱାସ ଲାଗୁନାହିଁ, ତେବେ ମାଦକ ଦ୍ରବ୍ୟ ସେବନ କରନ୍ତୁ। ମାଦକ ଦ୍ରବ୍ୟ ସେବନ କରିବା ଦ୍ୱାରା ନିଜ ପରିବାରର ଲୋକ ମଧ୍ୟ ତୁମକୁ ଘୃଣା କରନ୍ତି, କିନ୍ତୁ ସେମାନେ ତୁମକୁ କହିପାରୁନାହାନ୍ତି ଏବଂ କହିଲେ ମଧ୍ୟ ଆପଣ ସେମାନଙ୍କୁ ଗାଲି ଦେଇ ଚୁପ୍ କରି ଦେଉଛନ୍ତି। କଥାରେ ଅଛି, ଯେପରି ଖାଦ୍ୟ ସେପରି ବିଚାର। ଆମେ ମଦ, ବିଡ଼ି, ସିଗାରେଟ୍, ସଫଲ, ଭାଙ୍ଗ ଖାଉଛେ, ରାକ୍ଷସ ଖାନା ଖାଉଛେ। ଆମ ଶରୀରରେ ରାକ୍ଷସ ବୁଦ୍ଧି ଉତ୍ପନ୍ନ ହେଉଛି, ସେଥିପାଇଁ ଆମେ ରାକ୍ଷସ ପରି କାମ ମଧ୍ୟ କରୁଛି। ଶରୀରରେ କୁଭାବନା ଉତ୍ପନ୍ନ ହେଉଛି। ରାଗ, ହିଂସା, କ୍ରୋଧ, ଦୟା, କ୍ଷମା, ସହନଶୀଳତା, ଧୈର୍ଯ୍ୟ ଓ ବିବେକ, ଏହିସବୁ ଗୁଣ କେଉଁଠୁ ଉତ୍ପନ୍ନ ହୁଏ? ଏହି ଆମର ଖାଦ୍ୟ ପେୟରୁ। ବର୍ତ୍ତମାନ ଯୁଗରେ ମଦ ଅମୃତ ଏବଂ ମା କ୍ଷୀର ବିଷରେ ପାଲଟି ଯାଇଛି। ଆମେ ଚୋରି, ଡକାୟତି, ଗୋଲମାଲ ଯାହା କିଛି ବି କରୁଛି, ଆମର ଦୋଷ ନୁହେଁ, ସବୁ ଦୋଷ ହେଉଛି ଖାଦ୍ୟର। ଆମେ ସେପରି ଖାଦ୍ୟ ଖାଉଛି ବୋଲିକରି ଆମେ ସେପରି କାମ କରୁଛି। ଆମେ ଯଦି ଭଲ ଖାଦ୍ୟ ଖାଆନ୍ତା, ଭଲ ଖାଦ୍ୟ ମାନେ ଗୋରସ, ମହୁ, ଘିଅ, ଫଳମୂଳ, ତେବେ ଆମ ଖରାପ କାମ କରନ୍ତା ନାହିଁ। ସେଥିପ୍ରତି ଆମକୁ ଖାଦ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଧ୍ୟାନ ଦେବାକୁ ପଡ଼ିବ। ତେବେ ଆମକୁ ପ୍ରତିଦିନ ସକାଳୁ ଉଠି ବ୍ୟାୟାମ କରିବାକୁ ପଡ଼ିବ। ତାପରେ ଯେତେ ଆମେ ସିଝା ଜିନିଷ ଖାଇବା, ସେତେ ଆମ ଶରୀର ଭଲ ରହିବ। ଆମେ ଯେଉଁ ପ୍ରକାର ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହେଉ ବା ଫେସବୁକ୍ ଚ୍ୟାନେଲ୍ ମାଧ୍ୟମରେ ହେଉ, ଯେଉଁ ଅଶ୍ଳୀଳ ନଗ୍ନତା ବିଷୟ ଦୃଶ୍ୟ ସବୁ ଦେଖୁଛୁଁ, ସେସବୁ ଆମ ଶରୀର ପକ୍ଷେ କ୍ଷତିକାରକ ବି ହେଉଛି। କଥାରେ ଅଛି, ଦିନଚର୍ଯ୍ୟାମ୍ ଋତୁଚର୍ଯ୍ୟାମ୍ ଯଥୋଦିତାମ୍ ଆଚରନ୍ ପୁରୁଷନ୍ ସ୍ୱାସ୍ଥ୍ୟ ସଦା ତିଷ୍ଠତି ନାନ୍ୟଥା। ଅର୍ଥାତ୍ ଦିନଚର୍ଯ୍ୟା, ରାତିଚର୍ଯ୍ୟା ଓ ଋତୁଚର୍ଯ୍ୟା ଅନୁସାରେ ଆହାର କରୁଥିବା ବ୍ୟକ୍ତି ସଦା ସୁସ୍ଥ ରହେ। ଏହାର ବିପରୀତ ଆଚରଣକାରୀ ବ୍ୟକ୍ତି କେବେ ବି ସୁଖୀ ରହିପାରେ ନା। ଶେଷରେ ମୋର ବିନମ୍ର ଅନୁରୋଧ, your kindness is required. God helps those who helps themselves. ଯେତେବେଳେ ତୁମେ ଅନ୍ୟକୁ ସାହାଯ୍ୟ କରିବ, ଭଗବାନ ମଧ୍ୟ ତୁମକୁ ସାହାଯ୍ୟ କରିବେ। Please only for your subscribe me. ଶେଷରେ ମୋର ଆପଣଙ୍କୁ ନମସ୍କାର। My God bless you.